ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ପୁଣି ଚୋରା ଲୁହାପଥର ମାଫିଆ ସକ୍ରିୟ ହୋଇ ଉଠିଛନ୍ତି। ପାହାଡ଼ିଆ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କୁ ହାତ ବାରିଶି କରି ଆର୍ଥିକ ପ୍ରଲୋଭନ ଦେଖାଇ ପୋଲିସ ଓ ବନ ବିଭାଗକୁ ଚକମା ଦେଇ ଅଧରାତିରେ ସେମାନଙ୍କର ଚୋରାଚାଲାଣ କଳେବର ବଢ଼ାଇ ଚାଲିଛନ୍ତି। ପୋଲିସ କିମ୍ବା ବନ ବିଭାଗ ଯାହାର ଟେର୍ ପାଉନାହିଁ। କିଛି ଅଞ୍ଚଳରେ ମାଫିଆଙ୍କ ଭୟରେ ଲୋକେ ସବୁ ଜାଣି କିଛି ନ ଜାଣିବା ପରି ରହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବନାଞ୍ଚଳ ଅନ୍ତର୍ଗତ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲ ଦୁଆରଶୁଣୀ ଗାଁ ନିକଟସ୍ଥ ଜଙ୍ଗଲ ଭିତରୁ ଏକ ହାଇୱା ଟ୍ରକ୍ ଓ ଏକ ଟ୍ରାକ୍ଟରରେ କିଛି ଦୂରରେ ଗଚ୍ଛିତ ହୋଇଥିବା ଲୁହା ପଥର ଲୋଡ୍ କରୁଥିବାର କିଛି ଲୋକ ଦେଖି ବିଶୋଇ ରେଞ୍ଜରକୁ ଖବର ଦେଇଥିଲେ। ସେତେବେଳକୁ ରାତି 12 ହୋଇଥିଲା। ବିଶୋଇ ବନାଞ୍ଚଳର ଭାରାକ୍ରାନ୍ତ ରେଞ୍ଜର ପ୍ରଦୀପ ପୃଷ୍ଟି, ତାଙ୍କ ବିଭାଗର ଫରେଷ୍ଟର, ଫରେଷ୍ଟ ଗାର୍ଡ, ପାରା ଷ୍ଟାଫ୍, ଫାୟାର ଷ୍ଟାଫ୍ ସମସ୍ତଙ୍କୁ ନେଇ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ହାଇୱା ଗାଡ଼ିକୁ ଜବତ କରିଥିବା ବେଳେ ହାଇୱା ଡ୍ରାଇଭର ଏବଂ ସହଯୋଗୀଙ୍କୁ ଗିରଫ କରିଥିଲେ। ଅନ୍ୟପକ୍ଷରେ ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟର ଡ୍ରାଇଭର ଏବଂ ଶ୍ରମିକମାନେ ଜଙ୍ଗଲ ଭିତରକୁ ଦୌଡ଼ି ଖସି ପଳାଇଥିଲେ। ଡ୍ରାଇଭର ହେଲେ ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁର ଅନ୍ତର୍ଗତ ଆଦିତପୁର ଅଞ୍ଚଳର ରାନ ବିଜୟ ସିଂ ଏବଂ ସହଯୋଗୀ ଆଦିତପୁରର ଆଶୁତୋଷ ସିଂ। ବନ ବିଭାଗ ସେମାନଙ୍କ ନାମରେ 64B/2020 ନମ୍ବର ମାମଲା ରୁଜୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ରାଜ୍ୟର ଗାଡ଼ି ଏବଂ ଝାଡ଼ଖଣ୍ଡ ଲୋକ ଏଠାକୁ ଆସି କାହା ଆଶୀର୍ବାଦରେ ଏଭଳି ଦୁର୍ଗମ ଅଞ୍ଚଳରେ ଚୋରା ଲୁହାପଥର କାରବାର କରି ଆସୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ଯାହାର ଟେର୍ ପୋଲିସ ଓ ବନ ବିଭାଗ ପାଉନାହିଁ, ନା ଜାଣି ଅଜଣା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସାଧାରଣ ଲୋକେ ଦାବି କରୁଛନ୍ତି। ଚୋରା ଲୁହାପଥର ଚାଲାଣ ନେଇ ରାଜ୍ୟ ସରକାରଙ୍କ ବହୁ ରାଜସ୍ୱ ହରାଇବାକୁ ପଡ଼ୁଛି। ଚଢ଼ାଉରେ ଫରେଷ୍ଟର ଅଜିତ ମହାନ୍ତି, ଫରେଷ୍ଟ ଗାର୍ଡ ପ୍ରଭାସ ମହାନ୍ତ, କିରାଣୀ ମହାନ୍ତ, ରାମଚନ୍ଦ୍ର କାରୁଆ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ସେହିଭଳି ରବିବାର ଦିନ ଧାନଗାଁ ଜଙ୍ଗଲରୁ ଦୁର୍ବୃତ୍ତମାନେ 250ରୁ ଉର୍ଦ୍ଧ ଶାଳ ଏବଂ ପଟାସ ଗଛ କାଟି ଦେଇଥିଲେ ଏବଂ କିଛି ଲୋକ ନିଜ ବାଡ଼ିରେ ପକାଇଥିଲେ। ବନ ବିଭାଗ ରେଞ୍ଜର ପ୍ରଦୀପ ପୃଷ୍ଟି ଏବଂ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 250ରୁ ଉର୍ଦ୍ଧ୍ୱ କଟାଗଛ ଜବତ କରିଥିଲେ। ବନାଞ୍ଚଳ ଅଧିକାରୀ ପ୍ରଦୀପ ପୃଷ୍ଟିଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। କାଲି ପ୍ରାୟ ରାତି 12:30 ପାଖାପାଖି ମୋତେ ଗୋଟେ ଖବର ଫୋନ୍ ଆସିଥିଲା ଯେ ଟୁଙ୍ଗୁରୁ ଆରେଫରେ ଆପଣଙ୍କର ଦୁଆରଶୁଣୀ ଗାଁ ପାଖରେ ଆମର ମାନେ ଗୋଟେ ହାଇୱା ଗୋଟେ ଟ୍ରାକ୍ଟର ଲୁହାପଥର ଜଙ୍ଗଲ ଭିତରୁ ଲୋଡ଼୍ କରୁଛନ୍ତି, ଜଙ୍ଗଲ ଭିତରେ ଲୋଡ଼୍ କରୁଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଖବରକୁ ଇଏ କରିବି, ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ମୋର ପାରା ଷ୍ଟାଫ୍ ଥିଲେ ମୋ ପାଖରେ, ସମସ୍ତେ କରିଛି। ଦୁଇ ଗାଡ଼ି ଆମେ ଗଲୁ, ଗଲା ବେଳକୁ ଦେଖିଲା ବେଳକୁ ସେଠି ସେମାନଙ୍କର ଲୋଡ଼୍ ହେଇକି ଗାଡ଼ି ଅଛି ଏବଂ ଲୋଡ଼୍ ଚାଲିଛି। ଆଉ ତାପରେ ଆମେ ସେ ଗାଡ଼ିକୁ ସିଜ୍ କଲୁ। ଦୁଇ ଜଣ ସେ ହାଇୱାରେ ଦୁଇ ଜଣ ଥିଲେ ଡ୍ରାଇଭର ଆଉ ଜଣେ, ଆଉ ଟ୍ରାକ୍ଟର ଡ୍ରାଇଭର ଆମକୁ ଦେଖିକି ସେ ଦୌଡ଼ିକି ଜଙ୍ଗଲକୁ ପଳେଇଲା। ଟ୍ରାକ୍ଟରଟା ଟିକେ 50-100 ମିଟର ଖଣ୍ଡେ ଡିଷ୍ଟାନ୍ସରେ ଥିଲା, ତେଣୁ ସେ ଡ୍ରାଇଭର ଜାଣିପାରିଲା କି ଫରେଷ୍ଟବାଲା ଆସିଗଲେ ବୋଲି ସେ ଡରିକି ଦୌଡ଼ିକି ଜଙ୍ଗଲକୁ ପଳେଇଲା। ତା'ଠୁ ଲୁଗାପଟା ଛାଡ଼ି ଦେଇକି ଗାଡ଼ିରେ ଟ୍ରାକ୍ଟରରେ, ତା'ପରେ ଗାଡ଼ିକୁ ସିଜ୍ କରିକି ଆମେ 2:30 ହେଇଗଲା ନେଇକି ଆସିଲୁ ରେଞ୍ଜ ଅଫିସ୍କୁ ଏବଂ ଆସାମୀ ଦୁଇ ଜଣଙ୍କୁ ଆଣିକି ରଖିଲୁ ରେଞ୍ଜ ଅଫିସ୍ରେ ଏବଂ ତାକୁ ଆଜି 2:30-3 ବେଳକୁ ଆମେ ତାକୁ ପୋର୍ଟାଲ କରିବୁ। ସାର୍ ଆନୁମାନିକ ଆନୁମାନିକ କହିଲେ 2 ଟନ୍ ହେବ, ଆନୁମାନିକ 4,000 ଟଙ୍କାର ସେମାନେ ମାଲ ଥିଲା ଏବଂ ହୁଏତ ହାଇୱା 20 ଟନ୍ ଯଦି ବି ନେଇଥାନ୍ତା ତାହେଲେ 40,000 ଟଙ୍କା ହେଇଥାନ୍ତା। ସାର୍ ଆଗରୁ ସାର୍ ଏମିତି ଘଟଣା କେବେ ଘଟିଥିଲା? ସେ ଘଟଣା ତ ମୁଁ ତ ମୋର ରଖିଥିଲି ଲୋକ ଘଟଣାଟା ମୋତେ ଇଏ ଦେବା ପାଇଁ,
ଏବଂ ସେ ସେ ଜିନିଷଟା ଯେତେବେଳେ ଆରମ୍ଭ କଲା ସେ ମୁଁ ଖବର ପାଇଗଲି ଆଉ ଯେ ଆଜି ସେ ମାଲ ଉଠେଇବ ବୋଲି ଆଉ ଏ ଗାଡ଼ି ହେଉଛି ଝାଡ଼ଖଣ୍ଡ ଜାମସେଦପୁର ଟାଟା ଆଦିତ୍ୟପୁରର ହାଇୱାଟା ହେଉଛି ହାଦିତ୍ପୁରର ଆଉ ଆମର ଏଇଟା ହେଉଛି ମୟୂରଭଞ୍ଜ ଷ୍ଟେସନ ହେଇଛି ଟ୍ରାକ୍ଟରଟା ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଓଏନ୍ଏ ଖବର। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ କରନ୍ତୁ।